ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବି କେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଏହି ଚ୍ୟାନେଲକୁ ଆଗକୁ ଚଳାଇବା ପାଇଁ ଇନ୍ଧନ ଯୋଗାଉଛି। ତେଣୁ ମୁଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ପ୍ରଦାନ କରୁଛି, ଏହି ଚ୍ୟାନେଲକୁ ଆପଣମାନଙ୍କର ଏତେ ଭଲ ପାଇବା ଆଉ ଏତେ ସ୍ନେହ ଆଉ ଶ୍ରଦ୍ଧା ପାଇଁ। ତେବେ ବନ୍ଧୁଗଣ, 2024 ଇଲେକ୍ସନ୍ ପାଇଁ ସରକାର ରାଜ୍ୟର ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ କିଛି ନା କିଛି ଭେଟି ଦେଇ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଏଥିରେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଅଳ୍ପ ବହୁତ କିଛି କିଛି ସରକାର ପ୍ରଦାନ କରିଛନ୍ତି। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ପ୍ରଥମରେ ହାଉସ୍ ରେଣ୍ଟ ଆଲାଉନ୍ସେସ୍। ଗତ କିଛି ବର୍ଷ ଧରି ଲାଗି ରହିଥିବା ଆନ୍ଦୋଳନର ଆଜି ପରିସମାପ୍ତି ଘଟିଛି। ପୂର୍ବରୁ ସିକ୍ସଥ ପେ କମିଶନ, ଅର୍ଥାତ୍ ଅଗଷ୍ଟ 2017ରେ ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା ବେସିକ୍ ଓ ଗ୍ରେଡ୍ ପେ ଆଧାରରେ ଏଚ୍ ଆର୍ ଏ ରାଶି ପ୍ରାପ୍ତ ହେଉଥିଲା, ଯାହାର ଅବସାନ ଘଟିଛି। ବର୍ତ୍ତମାନ ଆପଣମାନଙ୍କୁ ତା 14/3/2024 ତାରିଖରେ ମିଳୁଥିବା ବେସିକ୍ ଆଧାରରେ ଏଚ୍ ଆର୍ ଏ, ଅର୍ଥାତ୍ ହାଉସ୍ ରେଣ୍ଟ ଆଲାଉନ୍ସ ପ୍ରାପ୍ତ ହେବ। କିନ୍ତୁ ସରକାର ଏହାକୁ ଚାରୋଟି କାଟାଗୋରୀରେ ବିଭକ୍ତ କରିଛନ୍ତି। ପ୍ରଥମ କାଟାଗୋରୀରେ ରହିଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର ମ୍ୟୁନିସିପାଲିଟି କର୍ପୋରେସନ୍। ଏହି ସ୍ଥାନରେ ଚାକିରି କରୁଥିବା କର୍ମଚାରୀମାନଙ୍କୁ ନିଜ ବେସିକ୍ ପେର 16% ଏଚ୍ ଆର୍ ଏ ମିଳିବ। ଦ୍ୱିତୀୟ କାଟାଗୋରୀରେ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ବଡ଼ବିଲ, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ବାରିପଦା, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା ଆଦି ମ୍ୟୁନିସିପାଲିଟି ବା ଜିଲ୍ଲା ହେଡ଼କ୍ୱାର୍ଟର ସ୍ଥାନ ପାଇଛି। ଏହିସବୁ ସ୍ଥାନରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କୁ ବେସିକ୍ ପେର 12% ଏଚ୍ ଆର୍ ଏ ମିଳିବ। ତୃତୀୟ କାଟାଗୋରୀରେ ସ୍ଥାନ ପାଇଛି ଅନୁଗୁଳ, ତାଲଚେର, ଟିଟଲାଗଡ଼, ଜଳେଶ୍ୱର, ସୋର, ବାସୁଦେବପୁର, ଚୌଦ୍ୱାର, ଦେଓଗଡ଼, ପାରଳା ଖେମୁଣ୍ଡି, ହିଞ୍ଜିଳିକଟ, ଜଗତସିଂହପୁର, ଯାଜପୁର, ବ୍ୟାସନଗର, ବେଲପାହାଡ଼, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆନନ୍ଦପୁର, ଯୋଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ରାଇରଙ୍ଗପୁର, ନୟାଗଡ଼, ନବରଙ୍ଗପୁର, ଉମରକୋଟ, ଫୁଲବାଣୀ, ଗୁଣୁପୁର, ସୋନପୁର, ବୀରମିତ୍ରପୁର, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ ଇତ୍ୟାଦି। ଏଠାରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କୁ 8% ଏଚ୍ ଆର୍ ଏ ପ୍ରାପ୍ତ ହେବ। ଏହା ବ୍ୟତୀତ ଅନ୍ୟ ଯେଉଁ ସ୍ଥାନଗୁଡ଼ିକ ବାଦ ରହିଯାଇଛି, ସେହି ସବୁ ସ୍ଥାନଗୁଡ଼ିକରେ 4% ଏଚ୍ ଆର୍ ଏ ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହା ତା 14/3/2024 ତାରିଖଠାରୁ ଲାଗୁ ହେବ। ଏହି ଏଚ୍ ଆର୍ ଏ ଆପଣମାନଙ୍କୁ ଛୁଟିରେ ଥିବା ସମୟରେ ଓ ସସ୍ପେନ୍ସନରେ ଥିବା ସମୟରେ ମଧ୍ୟ ଲାଗୁ ହେବ। ଏବେ ଚାଲନ୍ତୁ ଜାଣିବା ଟି ଏ, ଅର୍ଥାତ୍ ଟ୍ରାଭେଲିଂ ଆଲାଉନ୍ସ କ୍ଷେତ୍ରରେ ସରକାର କେଉଁ କେଉଁ ସୁବିଧା ସୁଯୋଗ ଗୁଡ଼ିକ ସରକାରୀ କର୍ମଚାରୀମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରଥମେ ଟ୍ରେନ୍ ଆଉ ଏସିରେ ଯଦି ଯାତ୍ରା କରିବା କ୍ଷେତ୍ରରେ ସରକାର କିଛି ପରିବର୍ତ୍ତନ ଆଣିଛନ୍ତି। ଯେପରିକି ଲେବୁଲ୍ 14ରୁ ଏବଭ୍ କର୍ମଚାରୀମାନଙ୍କୁ ଭାରତ ମଧ୍ୟରେ ଯାତ୍ରା କରିବା ପାଇଁ ଏୟାରରେ ଇକୋନୋମିକ୍ କ୍ଲାସ୍ ଆଉ ଟ୍ରେନ୍ରେ ଏସି ଟାୟାର 1, ଆଉ ଲେବୁଲ୍ 12 ଆଉ 13 ପାଇଁ ଏୟାରରେ ଇକୋନୋମିକ୍ ଓ ଟ୍ରେନ୍ରେ ଏସି ଟାୟାର 2। ଲେବୁଲ୍ 9ରୁ 11 ପାଇଁ ଏୟାରରେ ସୁବିଧା ନାହିଁ, କିନ୍ତୁ ଟ୍ରେନ୍ରେ ଏସି ଟାୟାର 2ର ସୁବିଧା ଅଛି। ଲେବୁଲ୍ 3 ଟୁ 8, ମାନେ ଲେବୁଲ୍ 3ରୁ 8 ପର୍ଯ୍ୟନ୍ତ ଏୟାରରେ କୌଣସି ପ୍ରକାର ସୁବିଧା ନାହିଁ, କିନ୍ତୁ ଟ୍ରେନ୍ରେ ଏସି ଟାୟାର 3ର ସୁବିଧା ରହିଛି। ଲେବୁଲ୍ 1 ଆଉ ଲେବୁଲ୍ 2 ପାଇଁ ଏୟାର ସୁବିଧା ନାହିଁ, କିନ୍ତୁ ଟ୍ରେନ୍ରେ ସ୍ଲିପର କ୍ଲାସ୍ର ସୁବିଧା ପ୍ରଦାନ କରାଯାଇଛି। 2 ନମ୍ବରରେ ରାଜ୍ୟ ମଧ୍ୟରେ ରାସ୍ତାରେ ଯାତ୍ରା କରିବା ପାଇଁ ସରକାର କିଛି ସୁବିଧା ସୁଯୋଗ ଗୁଡ଼ିକ ପ୍ରଦାନ କରିଛନ୍ତି, ଯାହାକି ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ତାହାର ପରିବର୍ତ୍ତନ କରାଯାଇଛି। ଯେପରିକି ଲେବୁଲ୍ 14 ଆଉ ତାଠୁ ଅଧିକ ଲେବୁଲ୍ର ସର୍ଭିସ୍ କରୁଥିବା କର୍ମଚାରୀମାନଙ୍କ ପାଇଁ ଏସି ବସ୍ର ଆଉ ଏସି ଟ୍ୟାକ୍ସିର ଆକ୍ଚୁଆଲ୍ ଫେୟାର ଆପଣମାନଙ୍କୁ ପ୍ରଦାନ କରାଯିବ। ଲେବୁଲ୍ 9ରୁ 13 ବସ୍ ଏବଂ ଟ୍ୟାକ୍ସିର ଆକ୍ଚୁଆଲ୍ ଫେୟାର ଏଗୁଡ଼ିକ ଦିଆଯିବ। ଲେବୁଲ୍ 8ରୁ ତଳକୁ ବସ୍ ଆଉ ଅଟୋ ରିକ୍ସାର ଆକ୍ଚୁଆଲ୍ ଫେୟାର ଆପଣମାନଙ୍କୁ ମିଳିବ। ଡେଲି ଆଲାଉନ୍ସେସ୍, ଯେପରିକି ଆମେ ଆଗରୁ ଯେଉଁ ରେଗୁଲାର ଟିଏ ପାଉଥିଲେ, ସେ ରେଗୁଲାର ଟିଏ ବାବଦରେ ପ୍ରତିଦିନ ଆମକୁ କେତେ ଟଙ୍କା ଲେଖାଏଁ ମିଳିବ, ସେ ବାବଦରେ ମଧ୍ୟ ସରକାର ଆମକୁ କିଛିଟା ବର୍ଦ୍ଧିତ କରିଛନ୍ତି ସେଇ ଆଲାଉନ୍ସେସ୍ ଗୁଡ଼ିକରେ। ଯେପରିକି ଲେବୁଲ୍ 14ରୁ ଉପରକୁ ଯଦି ରାଜ୍ୟ ମଧ୍ୟରେ ଆପଣ ପାଉଛନ୍ତି ଟିଏ, ତ ରାଜ୍ୟ ମଧ୍ୟରେ ଆପଣଙ୍କୁ ପର୍ ଡେ 600 ଟଙ୍କା ପ୍ରାପ୍ତ ହେବ, ରାଜ୍ୟ ବାହାରେ 1000 ଟଙ୍କା। ଲେବୁଲ୍ 9ରୁ 13 ରାଜ୍ୟ ମଧ୍ୟରେ 450 ଟଙ୍କା ପର୍ ଡେ ଆଉ ରାଜ୍ୟ ବାହାରେ 900 ଟଙ୍କା ପର୍ ଡେ। ଲେବୁଲ୍ 8ରୁ ତଳକୁ ରାଜ୍ୟ ମଧ୍ୟରେ 300 ଟଙ୍କା ପର୍ ପର୍ ଡେ ଆଉ ରାଜ୍ୟ ବାହାରେ 500 ଟଙ୍କା ପର୍ ଡେ। 4 ନମ୍ବର ପଏଣ୍ଟରେ ଅଛି ରାଜ୍ୟ ବାହାରେ ଯାତ୍ରା ଆଉ ହୋଟେଲ ରହଣି ପାଇଁ କ୍ଷେତ୍ରରେ, ହୋଟେଲରେ ରହଣି କରିବା କ୍ଷେତ୍ରରେ, ଯଦି ରାଜ୍ୟ ବାହାରକୁ ଆପଣ ଯାତ୍ରା କରିଛନ୍ତି ଏବଂ ହୋଟେଲରେ ରହଣି କରିବାର ଯେଉଁ ସୁବିଧା ସରକାରଙ୍କ ତରଫରୁ ଦିଆଯାଇଛି, ସେସବୁ ସୁବିଧା ଉପରେ କିଛିଟା ବର୍ଦ୍ଧିତ ହୋଇଛି ପଇସା। ଯେପରିକି ଲେବୁଲ୍ 14 ଆଉ ଏବଭ୍ ପାଇଁ 4500 ଟଙ୍କା ପର୍ ଡେ, ଲେବୁଲ୍ 12ରୁ 13 ପାଇଁ 2250 ଟଙ୍କା ପର୍ ଡେ, ଲେବୁଲ୍ 11ରୁ ତଳକୁ 1250 ଟଙ୍କା ପର୍ ଡେ। ଏହା କେବଳ ସେତେବେଳେ ପ୍ରାପ୍ତ ହେବ ଆପଣମାନଙ୍କୁ, ଯେତେବେଳେ ଓଡ଼ିଶା ବାହାରେ, ଯେପରିକି ଦିଲ୍ଲୀ, ବମ୍ବେ, ଚେନ୍ନାଇ ଏବଂ କଲିକତା ଆଦି ସ୍ଥାନରେ ଥିବା ଓଡ଼ିଶା ଭବନ, ଓଡ଼ିଶା ନିବାସ, ଉତ୍କଳ ଭବନ ଆଦି ସ୍ଥାନରେ ରହିବା ପାଇଁ ଆପଣଙ୍କ ପାଇଁ ସ୍ଥାନ ନଥିବ, ଆପଣ ଅନ୍ୟ କୌଣସି ବାହାର ହୋଟେଲରେ ରହିଥିବେ, ସେସବୁ କ୍ଷେତ୍ରରେ ଏହି ଆଲାଉନ୍ସେସଟି ଲାଗୁ କରାଯିବ। ଯଦି ଆପଣ ରାଜ୍ୟ ବାହାରକୁ କୌଣସି ପ୍ରକାର ଯାତ୍ରା କରୁଛନ୍ତି ଏବଂ କୌଣସି ସ୍ଥାନରେ ରହିବା ପାଇଁ ଯେଉଁ କନଭେନ୍ସ ବା ଯେଉଁ ଯାତ୍ରା କରିଛନ୍ତି, ସେ ଯାତ୍ରାରେ ଯେଉଁ ଚାର୍ଜେସ୍ ରହିଛି, ସେଥିରେ ମଧ୍ୟ ସରକାର କିଛିଟା ପରିବର୍ତ୍ତନ ଆଣିଛନ୍ତି। ଯେପରିକି ଲେବୁଲ୍ 12ରୁ ଏବଭ୍ ପାଇଁ ଏସି ଟ୍ୟାକ୍ସି ଆପଣ କରିପାରିବେ, ଯାହାର ସିଲିଂ ରହୁଛି 2000 ଟଙ୍କା ପର୍ ଡେ। ଲେବୁଲ୍ 11ରୁ ତଳକୁ ଆପଣ ଏସି ଟ୍ୟାକ୍ସି କରିପାରିବେ, ସିଲିଂ ରହୁଛି 1000 ଟଙ୍କା ପର୍ ଡେ। 6 ନମ୍ବର ପଏଣ୍ଟ ହେଉଛି ପର୍ସନାଲ୍ ଭେହିକିଲ୍ରେ ଯଦି ଯାତ୍ରା କରୁଛନ୍ତି ଆପଣ ରୋଡ଼ରେ, ତାହେଲେ ତା'ର ମାଇଲେଜ୍ କେମିତି, ମାଇଲେଜ୍ ଆଲାଉନ୍ସଟା କେମିତି ମିଳିବ ଆପଣଙ୍କୁ ଆଉ କେତେ ଟଙ୍କା ମିଳିବ? ଲେବୁଲ୍ 10ରୁ ଏବଭ୍ ପାଇଁ 15 ଟଙ୍କା ପର୍ କିଲୋମିଟର ଯଦି ଆପଣ ନିଜ କାରରେ ଯାଉଛନ୍ତି, ନିଜ ବାଇକ୍ରେ ଗଲେ 7 ଟଙ୍କା ପର୍ କିଲୋମିଟର। ଲେବୁଲ୍ 9ରୁ ତଳକୁ 7 ଟଙ୍କା ପର୍ କିଲୋମିଟର ନିଜ ବାଇକ୍ରେ, ନିଜ ବାଇକ୍ ପାଇଁ, ଆଉ କାରର ସୁବିଧା ନାହିଁ। 7 ନମ୍ବର ପଏଣ୍ଟ, ନିଜ ଗାଡ଼ି କିମ୍ବା ପବ୍ଲିକ୍ ଗାଡ଼ିରେ ପର୍ସନାଲ୍ ଲଗେଜ୍ ନେବା ଆଣିବା ପାଇଁ ଯେଉଁ ମାଇଲେଜ୍ ଆଲାଉନ୍ସ ମିଳୁଛି, ସେ କ୍ଷେତ୍ରରେ ସରକାର କିଛିଟା ବର୍ଦ୍ଧିତ କରିଛନ୍ତି। ଯେପରିକି ଆପଣଙ୍କୁ ଯେତେବେଳେ ଟ୍ରାନ୍ସଫର୍ ହେଉଛି, ଟ୍ରାନ୍ସଫର୍ କେସ୍ରେ ଆମେ ଲଗେଜ୍ ନେବା ଆଣିବା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜ ବା ମାଇଲେଜ୍ ଆଲାଉନ୍ସେସ୍ ମିଳୁଛି, ସେ କ୍ଷେତ୍ରରେ ଲେବୁଲ୍ 12 ଏବଂ ଏବଭ୍, ଲେବୁଲ୍ 12ରୁ ଅଧିକ ଥିବା କର୍ମଚାରୀମାନଙ୍କ ପାଇଁ ଟ୍ରେନ୍ ଆଉ ଷ୍ଟିମରରେ 6000 କେଜି ଏବଂ 50 ଟଙ୍କା ପର୍ କିଲୋମିଟରର ସୁବିଧା କରାଯାଇଛି। ଲେବୁଲ୍ 8ରୁ 10 ପାଇଁ 3000 କେଜି ଟ୍ରେନ୍ କିମ୍ବା ଷ୍ଟିମରରେ ଓ 25 ଟଙ୍କା ପର୍ କିଲୋମିଟର। ଲେବୁଲ୍ 7ରୁ ତଳକୁ 1500 କେଜି ଟ୍ରେନ୍ କିମ୍ବା ଷ୍ଟିମରରେ ଓ 12 ଟଙ୍କା 50 ପଇସା ପର୍ କିଲୋମିଟର। ଏହିସବୁ ସୁବିଧା ଗୁଡ଼ିକ ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପ୍ରଦାନ କରିଛନ୍ତି ଏଚ୍ ଆର୍ ଏ ଆଉ ଟି ଏ ମାଧ୍ୟମରେ। ଏହିସବୁ ସୁବିଧା ଓ ବର୍ଦ୍ଧିତ ରାଶି ତା 14/3/2024 ଠାରୁ ଆପଣମାନଙ୍କ ପାଇଁ ଲାଗୁ ହୋଇସାରିଛି। ତେବେ ବନ୍ଧୁଗଣ, ଏହି ସୁବିଧା ଗୁଡ଼ିକ ଉପଭୋଗ କରି ଆପଣମାନେ ଖୁସିରେ ରୁହନ୍ତୁ। ଆଗକୁ ଇଲେକ୍ସନ୍ ଆସୁଛି। ଆଶା କରେ ଆପଣ ଆମ ରାଜ୍ୟ ପାଇଁ ଏକ ସୁଯୋଗ୍ୟ ପ୍ରାର୍ଥୀ, ସୁଯୋଗ୍ୟ ସରକାର ବାଛିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ପ୍ରଦାନ କରନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ଏସବୁ ବିଷୟରେ ତାଙ୍କୁ ଅବଗତ କରାଇବା ପାଇଁ ସାହାଯ୍ୟର ହାତଟିଏ ବଢ଼ାନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ନମସ୍କାର।